ଆସନ୍ତୁ ଜାଣିବା ଏହି ରହସ୍ୟ, ଦେବତାମାନେ ମିଶି କାହିଁକି ପୂଜା କଲେ ମନ୍ଦବୁଦ୍ଧିର ରାଣୀ କୈକେୟୀଙ୍କୁ। କୈକେୟୀଙ୍କ ପାଇଁ ରାମ, ଲକ୍ଷ୍ମଣ ଓ ସୀତା ଯେତେବେଳେ 14 ବର୍ଷ ବନକୁ ଗଲେ, ରାଜା ଦଶରଥଙ୍କର ମୃତ୍ୟୁ ହୋଇଯାଇଥିଲା। ସାରା ଅଯୋଧ୍ୟାବାସୀ ରାଣୀ କୈକେୟୀଙ୍କୁ ଛି ଛାକର ଆଉ ଘୃଣା କରୁଥିବା ବେଳେ ଥରେ କୈକେୟୀ ରାତିରେ ଶୋଇଥିଲେ। ସେ ଦେଖିଲେ ଯେ ସବୁ ଦେବାଦେବୀ ମିଶି ତାଙ୍କୁ ପୂଜା କରୁଛନ୍ତି। ଏହାପରେ ସେ ତାଙ୍କୁ ପ୍ରଣାମ କରି ପଚାରିଲେ, ଆପଣ ସମସ୍ତେ ମୋତେ କାହିଁ ପୂଜା କରୁଛନ୍ତି? ଏହାପରେ ଦେବତାମାନେ କହିଲେ, ଆପଣଙ୍କ ପାଇଁ ଆମେ ଶୀଘ୍ର ମୁକ୍ତି ପାଇବୁ। ବର୍ଷ ବର୍ଷ ଧରି ଲଙ୍କାର ରାବଣ ଆମକୁ ପାଦ ତଳେ ଖଟାଉଥିଲା। ଏବେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବିନାଶ କରି ଧର୍ମ ରକ୍ଷା କରିବେ। ଏହାପରେ କୈକେୟୀ କହିଲେ, କିନ୍ତୁ ମୋତେ କାହିଁ ପୂଜା କରୁଛ, ଯେତେବେଳେ ସାରା ଅଯୋଧ୍ୟା ମୋତେ ଧିକ୍କାର କରୁଛି? ରାମଙ୍କ ମାତା ହେଉଛନ୍ତି ରାଣୀ କୌଶଲ୍ୟା, ତୁମେ ତାଙ୍କୁ ପୂଜା କର। କୈକେୟୀଙ୍କ ଉତ୍ତରରେ ଦେବତାମାନେ କହିଲେ, ଆପଣ ତ ହେଉଛନ୍ତି ମାତା କୌଶଲ୍ୟାଙ୍କ ଠାରୁ ମଧ୍ୟ ବଡ଼। ରାଣୀ କୌଶଲ୍ୟା ତ ପୁତ୍ର ସ୍ନେହରେ ଅନ୍ଧ, କିନ୍ତୁ ଆପଣ ତ ଧର୍ମ ରକ୍ଷା ପାଇଁ ନିଜର ସ୍ନେହ ମମତାକୁ ତ୍ୟାଗ କରିବାକୁ ପଡ଼ିଲା। ସେଥିରେ ପୁଣି ଯୁଗ ଯୁଗ ପାଇଁ ସାରା ସଂସାରର ତିରସ୍କାର ଆଉ ନିନ୍ଦାକୁ ମୁଣ୍ଡାଇ ଆପଣ ଧର୍ମ ରକ୍ଷା କଲେ। ଏ ସଂସାର ଆପଣଙ୍କର ବାହ୍ୟ ରୂପକୁ ଦେଖି ସିନା ନିନ୍ଦା କରୁଛି, ହେଲେ ଆପଣଙ୍କର ଅନ୍ତରାତ୍ମା ହେଉଛି ବହୁତ ପବିତ୍ର। ଆପଣଙ୍କର ଏହି ମହାନ କାର୍ଯ୍ୟ ପାଇଁ ଦ୍ୱାପର ଯୁଗରେ ଭଗବାନ ରାମ ଆପଣଙ୍କ କୋଳରେ ଜନ୍ମ ନେବେ।